नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मुखं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଶୁଣି ହସନ୍ତି ନାନା ଗାଳି ଭୁଣି। ଏମନ୍ତେ ଗୋବିନ୍ଦର ମେଳେ ବାଳକେ ନାନା କୁତୁହଳେ। ଅନେକ ଜନ୍ମେ ତପ କରି ନିକଟେ ପାଇଲେ ମୁରାରି। କେ କହୁ ତାଙ୍କ ପୁଣ୍ୟ ଫଳ ବେଦ ନ ଜାଣେ ଆଦି ମୂଳ। ଅନେକ ତପ ଯଜ୍ଞେ ବନ୍ଦୀ ମନ ପବନ ହୃଦେ ଛନ୍ଦି। ଜ୍ଞାନୀ ଚିନ୍ତନ୍ତି ଯୋଗ ବଳେ ସେ ଖେଳେ ଗୋପାଳଙ୍କ ମେଳେ। ମନୁଷ୍ୟ ଦେହ ବଞ୍ଚେ ବହି କେ ପାରେ ତାଙ୍କ ପୁଣ୍ୟ କହି। ଯାହାର ପାଦ ଜଳ ପାଇ ଆନନ୍ଦେ ଶଙ୍କର ନାଚଇ। ଜାନାମ ଚାରି ବେଦ ଭଣେ ସେହି ଗୋପାଳ ସଙ୍ଗେ ଜଣେ। ଏମନ୍ତେ ଶୁଣ ନୃପମଣି ଶ୍ରୀକୃଷ୍ଣ ମହିମା ନ ଜାଣି। ଅଘାନ ମେଣ ସେ ଅସୁର କଂସ ଦେଶ ଘେନି ଶିର। ମିଳିଲା ବୃନ୍ଦାବନେ ଯାଇ କଂସର ମିତ୍ର ପଣ ହୋଇ। ବୃକ୍ଷର ଉହାଡ଼େ ରହିଲା ଗୋପାଳ ପୁଅଙ୍କୁ ଚାହିଁଲା। ମତେ ଦେଖିଲା ଭଗବାନ ହୃଦୟରେ ଶ୍ରୀବତ୍ସଲାଞ୍ଚନ। ବୋଲଇ ମୋର ବୈରୀ ବେନି ସୋଦର ଅଛି ମାରି। କଂସକୁ କରିବ ଏ ନାଶ ଯାଦବେ ଏହାର ବିଶ୍ୱାସ। ନିଶ୍ଚୟ ରିପୁ ଏ ମୋହର ମାରିଛି ବେନି ସହୋଦର। ପୂତନା ବହେଣି ମୋହର ଜ୍ୟେଷ୍ଠ ଭ୍ରାତା ମୋ ବକାସୁର। ଏହାଙ୍କୁ ଜଳ ତିଳ ଦେଇ ଆଜ ଧରି ବଇ ମୋହି। କୃଷ୍ଣ ବାଛୁରୀ ଗୋପ ପୋଏ ମୋତେ ଦିଶନ୍ତି ତିଳ ପ୍ରାୟ। ଜିହ୍ୱା ମୋହର ତମ୍ବା ପାତ୍ରୀ କୁଶ ହୋଇବ ଦନ୍ତପନ୍ତି। ଖର ନିଶ୍ୱାସ ମନ୍ତ୍ର ସ୍ୱରେ ତର୍ପଣ କରି ବିରୁଧିରେ। ଗୋପେ ମିଳିବି ରାତ୍ରେ ଯାଇ ଗିଳିବି ଯେତେ ଜନ୍ତୁ ଗାଇ। ତେବେ ହୋଇବ ମନ ସ୍ଥିର ଆକାଶେ ବସିବେ ସୋଦର। ପୁଣି ବିଚାରୁ ଅଛି ରହି ଗୋକୁଳେ ମୋର କାର୍ଯ୍ୟ ନାହିଁ। ବାଳକେ ବାଛୁରୀ ସହିତେ ଏ ବନେ ଗିଳିବି ତୁରିତେ। ପୁତ୍ରେ ନ ପାଇ ବାପ ମାଏ ଭାଳିଣ ମରିବେ ଥୋକାଏ। ପ୍ରାଣୀଙ୍କ ପ୍ରାଣ ପୁତ୍ର ଦେହେ ଏଣୁ ମରିବେ ମାୟା ମୋହେ। ଏମନ୍ତେ ସାଧିବି ବୈରୀ ଗିଳିବି ସର୍ପ ରୂପ ଧରି। ବିଚାର କଲା ଏହି ମତ ଅସୁର ଅତି ବଳବନ୍ତ। ଯାହାର ନାମେ ଦେବେ ଡରି ଗଗନେ ପଡୁଥାଇ ହୁରି। ଅମୃତ ଖାଇ ଦେବଗଣ ଚିନ୍ତନ୍ତି ଅସୁର
बाजिला गिरिखण्ड विस्तार करी अछि तुण्ड केवले मेघ कामरूपी भूमि गगने अछि व्यापी केवले सर्प ए स्वरूप अरुण बेनी पाटी देख आमिष प्राय पुति गन्ध रुक्ष पवन मन्द मन्द केवले पडु अछि वन जन्तु ए हुअन्ति दहन तेणु आमिष गन्ध देख एहाकु भले होनी रेख काम दक्षिणे जिह्वा चाली चांछिला बाट प्राय झली
श्रीकृष्णचरणे विश्वास कहई जगन्नाथ दास। इति श्रीमद्भागवते महापुराणे पारमहंस्यां संहितायां पूर्वार्धे अघासुरवधो नाम त्रयोदशोऽध्यायः।